हेलो हाय नमस्कार मु ज्ञानरंजन आपण मानक स्वागत करुच्ची पुणी एक नूतन फ्रेश एपिसोड को आज एपिसोड आपण मैंने देखिए बाबा गोरखनाथ पीठ को छुआ मैंने बोल बम नहीं जाऊँगी मुझे सेठिकी जी बहुत मस्ती हेब और बुलाबुली हम एवं बाबा को दर्शन करूँ गोरखनाथ बाबा को आपण मैंने वीडियो संपूर्ण देखिए प्रथम शेष जाए देखिए और चैनल को लाइक शेयर सब्सक्राइब करेंगे। जय जगन्नाथ। आमे आसी पहुँची जाइछु पाख मंदिर रे। यही मंदिर पाखर देखिपारे ये जो केनाल टे रही आम यही केनाल रु पानी उठेबे छुआ मैंने एवं बोलबम भार नहीं जीवे। देखिपारे मंदिर पाखरे किसी मानसिक घोड़ा सब रही। ये हूँ मंदिर प्रथम गेट भितर को जीवा देखा कौन केमती सब मंदिर भीतर दृश्य। ओम माँ पाट मंदिर नाम देखिपारे वर्तमान पूजा चलती पानी उठे आनी सारी। नमः शिवाय गोरखनाथ कर्म साक्षिणा अस्माकं वरदा शुभमस्तु शुभामस्तु शुभमस्तु। ओं वरुणस्य पापनाशी जलमादकमादिके तपमादकं सिद्धिदं एतादृशं फलं पद अस्य एतं कर्मेभ्यो नमः। ओं जागृतमंडलमण हि चाय च गोब्राह्मणे देवभ्यो यथासम्भव एतभ्यो ब्रह्मणे नमः। ओं माता वर्तमान गाँ पाखे आसी पहुँची जाइए। गाँ पाखर बाहर आरंभ है यूठू पदयात्रा बाबा गोरखनाथ पीठ को देखिपारे संध्या हो गलानी। देखिपारे ये वर्तमान संध्यार दृश्य। आपण मैंने जदि एपर्यंत आम चैनल को सब्सक्राइब करना ताले वर्तमान ही कर दियंतु आम चैनल को सब्सक्राइब एवं वीडियो को लाइक करी शेयर कर दियंतु एहीपरि नुआ नुआ वीडियो देखिया पाई। ए हरचंडी मंदिर वर्तमान आम अधा बाटर पहुँची जाइछु। ये देखिपारे ये गाड़ीटी आमर जीव गोटे स्कूल घर देखिए आम राति रही सकाल सकाल पिला माने बाहर नहीं जीवे आम जीवु राति खाई पी टे रेस्ट करेंगे। बर्तमान आम जाऊँ खाई पी रेस्ट करूँ सकाଳେ पुणी देखा पुणी सकाଳେ वीडियो सकाळ हो जाए। बर्तमान आम कि बाट चली जाइछु एवं सेठी अधा बाटर जाइए आम खाଇବା पीवा करी रेस्ट करुछु। बर्तमान देखिपारे खाଇବା पीवा चलती पाखे गोटे जगह यात्रा रिहर्सल हो देखिपारे भार आमर से थुआ जाइए। देखिपारे आम बर्तमान गाड़ी उपरे
ଚାଲିଲୁ। ପିଲାମାନେ ଆଗରେ ଭାର ନେଇକି ଯାଉଛନ୍ତି ଏବଂ ଦେଖିପାରୁଥିବେ ଇଏ ହେଉଛି ମହାନଦୀର ଦୃଶ୍ୟ। ଆମେ ବର୍ତ୍ତମାନ ବ୍ରିଜରେ ଯାଉଛୁ, ପିଲାମାନେ ଆମର ଆଗରେ ଚାଲିଛନ୍ତି। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ମହାନଦୀର ଦୃଶ୍ୟ। ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଆଜି ହେଲା ରବିବାର, ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ସକାଳୁ ସକାଳୁ ପାଣି ଢାଳିବୁ। ଆପଣମାନେ ଆଜି ଭିଡ଼ କମ୍ ଥିବ। ଆପଣମାନଙ୍କୁ ମନ୍ଦିର ମୁଁ ବୁଲେଇ ଆପଣମାନଙ୍କୁ ସବୁ ଦେଖେଇଦେବି, କାରଣ ଭିଡ଼ ହେଇଯିବ ସୋମବାର। ଭିଡ଼ ହେଇଗଲା ପରେ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ଭିଡ଼ିଓ କଷ୍ଟ ହେବ, କାହିଁକିନା ଅଧିକ ମାତ୍ରାରେ ଲୋକ ଆସିବେ। ଆଉ କିଛି ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚିବୁ। ଆପଣମାନଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଆଖପାଖର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓରେ ସେମିତି ଜାରି ରହିଥାନ୍ତୁ। ଆମେ ଆସି ପହଞ୍ଚିଗଲୁ ବାବା ଗୋରେଖନାଥଙ୍କ ପୀଠରେ। ଇଏ ହେଉଛି ଗେଟ୍ ଭିତର ଦେଇ ଆମେ ଯିବା, ମନ୍ଦିର ଭିତରେ ଦୃଶ୍ୟ ଦେଖିବା। ଆପଣମାନେ ଦେଖିପାରୁଥିବେ ବହୁତ କମ୍ ଲୋକ ଆସିଛନ୍ତି, ଭାର ମଧ୍ୟ କମ୍ ଥୁଆ ହେଇଛି। ଆଉ କିଛି ସମୟ ପରେ ଲୋକମାନେ ବଢ଼ିବେ, ରାତି ଭିତରେ ବହୁତ ଲୋକ ହେଇଯିବେ। ଗଡ଼ିଆ ପାଖରେ ବାଉଙ୍ଗି ଥୁଆ ହେଇଯାଇଛି, ଦେଖିପାରୁଥିବେ ଆଗରେ ମନ୍ଦିର ଅଛି। ଏ ହେଉଛି ମାନସିକଧାରୀଙ୍କ ସବୁ ଗଛରେ ବନ୍ଧା ଯାଇଛି। ଦେଖିପାରୁଥିବେ ଇଏ ହେଉଛି ମନ୍ଦିରର ସାଇଟ୍ର ଦୃଶ୍ୟ। ଆପଣମାନଙ୍କ ସାମ୍ନାରେ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସାଇଟ୍ର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି ଏ ଜାଗାରେ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ମନକୁ। ମୁଁ ଆସି ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ପ୍ରଥମ ଥର ଆସୁଛି ଏ ଜାଗାକୁ। ଦେଖିପାରୁଥିବେ ମନ୍ଦିର ବହୁତ ଫାଙ୍କା ଅଛି, କାରଣ ଆଜି ରବିବାର। କାଲି ସୋମବାର ପାଣି ଢଳା ଯେତେବେଳେ ହେବ ବହୁତ ଭିଡ଼ ହେଇଯିବ। କାରଣ ଆପଣମାନଙ୍କୁ ଇଏ ହେଉଛି ମନ୍ଦିରର ସାମ୍ନାର ଦୃଶ୍ୟ। ଏଠି ଦୀପ ଜଳା ଚାଲିଛି, ଦେଖିପାରୁଥିବେ। ଲୋକମାନେ କିଛି ମାତ୍ରାରେ ଭିଡ଼ ଅଛି, ଦେଖିପାରୁଥିବେ। ମନ୍ଦିର ଠାକୁରଙ୍କୁ ମୁଁ ଦର୍ଶନ କଲି, ଆପଣମାନେ ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ, କାରଣ ଆଜି ବହୁତ ଫାଙ୍କା ଅଛି। ବହୁତ ଖୁସି ଲାଗିଲା ଦର୍ଶନ କରି। ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ମନ୍ଦିର ପାଖରେ ଅଛୁ, ପୁରା ମନ୍ଦିର ଭିତରେ। ଇଏ ହେଉଛି ଆଉ ଗୋଟେ ସ୍ଥାନ ମନ୍ଦିରର ଜଷ୍ଟ ଟିକେ ପାଖରେ। ଏ ଜାଗାରେ ବସି ଆମକୁ ବହୁତ ଖୁସି ଲାଗିଲା। ଇଏ ହେଉଛି ମନ୍ଦିରର ପାଖରେ ଦୃଶ୍ୟ। ଦେଖିପାରୁଥିବେ ବାହୁଙ୍ଗି ଭାର କେତେ ସୁନ୍ଦର ଲାଗୁଛି। ଧୀରେ ଧୀରେ ଭିଡ଼ ମଧ୍ୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇ ଆସିଲାଣି। ଦେଖନ୍ତୁ, ଇଏ ଆଉ ଗୋଟେ ବାହାରେ ବହୁତ ମାତ୍ରାରେ ଭିଡ଼ ହେଇଗଲାଣି। ପାଣି ଢଳା ସରିଗଲା। ବର୍ତ୍ତମାନ ମା ଶାରଳାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଲୁ। ଦେଖିପାରୁଥିବେ ମା ଶାରଳାଙ୍କ ମନ୍ଦିର। ପାଖରେ ଦେଖିପାରୁଥିବେ ପାଣି ଭିତରେ ପହଁରିକି ଯାଇକି ଲୋକମାନେ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ନୂଆ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କରି ରୁହନ୍ତୁ। ଜୟ ଜଗନ୍ନାଥ, ଖୁବ୍ ଶୀଘ୍ର ଭିଡ଼ିଓ ଆସିବ।